Jendawan. ପଞ୍ଚାୟତ ଇଲେକ୍ସନ୍ ପାଇଁ ତାରିଖ ଯେତେ ପାଖେଇ ଆସୁଛି ପ୍ରଚାର ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଆଜି ଆମେ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ପଞ୍ଚାୟତକୁ ଆସିଅଛୁ। ଆସନ୍ତୁ ସିଧାସଳଖ ଆମର ସନ୍ତୋଷିନୀ ମହାପାତ୍ରଙ୍କୁ ପଚାରିବା ସେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ କେମିତି ଚଲେଇଛନ୍ତି। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଗୁଡ଼ଭେଲାବାସୀଙ୍କୁ ମୋର ସାଧାରଣ ନମସ୍କାର। ମୁଁ ସନ୍ତୋଷିନୀ ମହାପାତ୍ର ଗୁଡ଼ଭେଲା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହୋଇଛି। ଆପଣ ପଞ୍ଚାୟତର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି? ସମସ୍ୟା ଗୁଡ଼ିକ ହେଲା କେତେକ ଭିନ୍ନକ୍ଷମ ବୃଦ୍ଧ ପିତାମାତା ମାନେ ଭତ୍ତା ଠିକ୍ ଭାବରେ ପାଇପାରୁନାହାନ୍ତି, ବିଜୁଳି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି ଓ ଅନେକ ସମସ୍ୟା ଅଛି। ସମସ୍ୟା ତ ଅଛି, ତା'ର ସମାଧାନ ବି ଅଛି। ଆପଣ ଏ ପଞ୍ଚାୟତବାସୀଙ୍କୁ କି ବାର୍ତ୍ତା ଦେବେ? ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏହି ଚିହ୍ନରେ ବିପୁଳ ପରିମାଣରେ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ପ୍ରତିଶ୍ରୁତି ଦେଇ କହୁଛି ଗୁଡ଼ଭେଲା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବି ଏବଂ ଗୁଡ଼ଭେଲା ପଞ୍ଚାୟତର ଲୋକମାନଙ୍କ ସେବା କରିବି। ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ମ୍ୟାଡ଼ାମ୍ କିପରି ପ୍ରତିଶ୍ରୁତି ଦେଇକରି ଗୁଡ଼ଭେଲାବାସୀଙ୍କୁ ଅନୁରୋଧ କରୁଥିଲେ, ତାଙ୍କୁ ବିଜୟ କଲେ, ସେ ପଞ୍ଚାୟତବାସୀଙ୍କର ବହୁତ ମଙ୍ଗଳ କାମ କରିବା ପାଇଁ କହୁଥିଲେ। ଗୁଡ଼ଭେଲା ବ୍ଲକରୁ ଶମ୍ଭୁପ୍ରସାଦ ସାହୁ, ମହକ ଟିଭି। ପଞ୍ଚାୟତ ଇଲେକ୍ସନ୍ ପାଇଁ ତାରିଖ ଯେତେ ପାଖେଇ ଆସୁଛି ପ୍ରଚାର ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଆଜି ଆମେ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ପଞ୍ଚାୟତକୁ ଆସିଅଛୁ। ଆସନ୍ତୁ ସିଧାସଳଖ ଆମର ସନ୍ତୋଷିନୀ ମହାପାତ୍ରଙ୍କୁ ପଚାରିବା ସେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ କେମିତି ଚଲେଇଛନ୍ତି। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଗୁଡ଼ଭେଲାବାସୀଙ୍କୁ ମୋର ସାଧାରଣ ନମସ୍କାର। ମୁଁ ସନ୍ତୋଷିନୀ ମହାପାତ୍ର ଗୁଡ଼ଭେଲା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହୋଇଛି। ଆପଣ ପଞ୍ଚାୟତର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି? ସମସ୍ୟା ଗୁଡ଼ିକ ହେଲା କେତେକ ଭିନ୍ନକ୍ଷମ ବୃଦ୍ଧ ପିତାମାତା ମାନେ ଭତ୍ତା ଠିକ୍ ଭାବରେ ପାଇପାରୁନାହାନ୍ତି, ବିଜୁଳି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି ଓ ଅନେକ ସମସ୍ୟା ଅଛି। ସମସ୍ୟା ତ ଅଛି, ତା'ର ସମାଧାନ ବି ଅଛି। ଆପଣ ଏ ପଞ୍ଚାୟତବାସୀଙ୍କୁ କି ବାର୍ତ୍ତା ଦେବେ? ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏହି ଚିହ୍ନରେ ବିପୁଳ ପରିମାଣରେ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ପ୍ରତିଶ୍ରୁତି ଦେଇ କହୁଛି ଗୁଡ଼ଭେଲା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବି ଏବଂ ଗୁଡ଼ଭେଲା ପଞ୍ଚାୟତର ଲୋକମାନଙ୍କ ସେବା କରିବି। ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ମ୍ୟାଡ଼ାମ୍ କିପରି ପ୍ରତିଶ୍ରୁତି ଦେଇକରି ଗୁଡ଼ଭେଲାବାସୀଙ୍କୁ ଅନୁରୋଧ କରୁଥିଲେ, ତାଙ୍କୁ ବିଜୟ କଲେ, ସେ ପଞ୍ଚାୟତବାସୀଙ୍କର ବହୁତ ମଙ୍ଗଳ କାମ କରିବା ପାଇଁ କହୁଥିଲେ। ଗୁଡ଼ଭେଲା ବ୍ଲକରୁ ଶମ୍ଭୁପ୍ରସାଦ ସାହୁ, ମହକ ଟିଭି। ଜିନ୍ଦାବାଦ।